ଭାଇ ସାଙ୍ଗମାନେ ନମସ୍କାର, ମୁଁ ସ୍ୱୟଂ ୱେଲକମ୍ କରୁଛି ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ। ତ ୟା ପୂର୍ବରୁ ଗୋଟେ ଭିଡ଼ିଓ ହେଇଥିଲା, ଏଇଟା ମୁଁ ଛାଡ଼ିନି, ମାନେ ନେଟୱାର୍କ ଟିକେ ଇସ୍ୟୁ ଥିଲା ସେଥିପାଇଁ। ତ ଆଜି ଭିଡ଼ିଓଟା ମାନେ ଆମର ହବ କଲେଜରେ କ'ଣ କହିଲେ ଉତ୍କର୍ଷ, ଆଜି ଫାର୍ଷ୍ଟ ଡେ, ଆଉ ଏକଦମ ରେଡ଼ି ହେଇନି ତଳେ, ମାନେ ସନ୍ଧ୍ୟା ସାଢ଼େ ଛଅଟା ହେଲାଣି। ଆଉ ଦେଖିବା କ'ଣ କ'ଣ ହେଟେ ଷ୍ଟେଜ୍ ପ୍ରୋଗ୍ରାମ କେମିତି କ'ଣ ରହୁଛି। ଆଉ ଏମାନେ ସବୁ ମୋ ରୁମ୍ମେଟ୍ ଦେଖିପାରୁଥିବେ, ଏଇଟା ଚିତ୍ତ ଇଞ୍ଜିନିୟରିଂ ବକ୍ସ ହାଇ କରିଦିଅ, ଏଇଟା ସୂର୍ଯ୍ୟକାନ୍ତ ମାନେ ଆମ କଲଚରାଲ ହେଡ୍ ମେକାନିକାଲର। ଆଉ କହିକି ଯାହା ଯେଉଁ କର ବିଷୟରେ ସୂର୍ଯ୍ୟ ବାବୁ ବାସ୍ ଦେଖି ଦେଖି ଯାଅ, ଆଉ ମାହୋଲ ଜମିବ ପୁରା ପରଫେକ୍ଟ ଗରମ ହବ। ଆଉ ତମେ ଇଞ୍ଜିନିୟରିଂ ବକ୍ସ ଆମର ତ ରେଡି ଚାଲିଛି, ଆଉ ସେଠି ଗଲେ ଜଣା ପଡିବ ଷ୍ଟେଜ୍ରେ କ'ଣ ହଉଛି କ'ଣ ନାହିଁ। ଆଉ ଦେଖିଲ ଆଉ ପିଲାମାନେ ସବୁ ରେଡି ହେଇଛନ୍ତି, ମୁଁ ରେଡି ହେଇନି। ଆଉ ସବୁ ରୁମ୍ ବି ଦେଖିବା, ବୁଲି ଦେଖେଇଦେବି ମୋ ଇଙ୍କୋଟା କ'ଣ, ଆଉ ମୋ ରୁମ୍ ଏଟା ବ୍ୟାକ୍ଗ୍ରାଉଣ୍ଡ ଦେଖିବେ, ଏଟା ଏମିତି କିଛି ରହୁଛି। ଆଉ ମାନେ ଇଞ୍ଜିନିୟର ହଷ୍ଟେଲ ତ ଲାଇଫ୍ରେ ତ ଜାଣିଥିବ। ଆଉ ତ ଠିକ୍ ଅଛି, ମୁଁ ବାହାରି ସାରିଲା ପରେ ସବୁ ଜିନିଷ ଦେଖେଇଦେବି। ଗୋଟେ ଆଡ଼େ ଯିବା ସେଠି ଦେଖା ହବା, ଆଉ କିଛି ପିଲା ତ ଆଜି କିଛି ଯିବେ, ଦେଖିବା କ'ଣ କହୁଛି। ଡାଡ଼ି ଚାଲନ୍ତୁ ଯିବା ପୁରା ଦେଖା ହବା, ଇଞ୍ଜିନିୟରିଂ ବକ୍ସ କହୁଛି ଡାଡ଼ି ଦେଖା ହବା। ଚାଲ ଆମର ସେଇ ପୁରା ଦମଦାର ସେଇ ପଡ଼ିଆରେ ଆଜି ପୁରା ଇଭେଣ୍ଟ ସୋ ଯାହା ବି ହଉ ମୁଁ ଦେଖେଇଦେବି। ତ ରହିଲି, ଡାଡ଼ି ଚାଲନ୍ତୁ ଦେଖା ହବ ସେଇଠି। କାଲି ପ୍ରାୟ ରେଡି ହେଇଗଲୁ, ଏଠି ସବୁ ସନ୍ଧ୍ୟା ସବୁ ବାହାରି ସାରିଲେଣି, ଜୟ ଶ୍ରୀ ରାମ। ଆଉ ଏପଟେ ଆମର ଡୁଗୁଆ ବାହାରୁଛନ୍ତି, ଆଉ ଏପଟେ ଶିବ ବି ବାହାରି ସାରିଲାଣି, ବିଭୂତି ସବୁ ଏପଟେ ସବୁ ଅଛନ୍ତି, ସବୁ ହାଏ କରିଦିଅ। ବିଭୂତି ଜୟ ଶ୍ରୀ ରାମ ସବୁ, ଏଠି ମନୀଷ ଭାଇ ନମସ୍କାର ନମସ୍କାର। ଆଉ ଏପଟେ ଶିବ ମାନେ ଲୁଚୁଛନ୍ତି, ଡୁଗୁ ବି ଲୁଚୁଛନ୍ତି, ମୁହଁ ଦେଖୁନାହାନ୍ତି। ଏଠି ଡିଏସନ, ଏଠି ସୌମ୍ୟ, ହାଏ ଗାଇଜ୍, ହାଏ ଗାଇଜ୍। ଆଉ ଆଜି ଦେଖିବା କ'ଣ ହଉଛି କ'ଣ ନାହିଁ, ଆଜି ଏମିତି ବନେଇ ରୁହନ୍ତୁ ପୁରା ଡାଡ଼ ଆମ ଷ୍ଟେଜ୍ରେ ଦେଖା ହବ, ମାନେ କ'ଣ ଆମର ସେଇଠି ଦେଖା ହବା। ଏଇଟା ଶିବ, ଶିବ ଟିକେ ହାଇ କରିଦେ, ହାଇ ଗାଇଜ୍, ସବସ୍କ୍ରାଇବ୍ କର ଭାଇକୁ, ରେଡ଼ି ରେଡ଼ି ପୁରା ବେଲ୍ ଆଇକନ୍ ଦବେଇ ଦିଅ। ଏଠି ସବୁ ଗୋଟେ ପିଲା ଆମର ରେଡ଼ି ହେଇସାରିଲେଣି ସବୁ, ଏଠି ସବୁ ରୁମ୍ ଆମର ଦେଖୁଥିବେ 318, 319, 320, ମାନେ ଆମର କହିବାକୁ ଗଲେ ଫ୍ୟାମିଲି ଏଇଟା ଗୋଟେ। ଆମେ ଏପଟେ ସବୁ ଜୁନିୟର ରହୁଛନ୍ତି 317ରେ। ଆଉ ଗୋଟେ ଇଞ୍ଜିନିୟରିଂ ବକ୍ସ, ଏଇଟା ଆମର ମାର୍ଶାଲ ଭାଇ, ଏଇଟା ଆଗରେ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଉ ଗୋଟେ ଇଞ୍ଜିନିୟରିଂ ବକ୍ସ ଦେଇକି ଯିବା। ଆଉ ଗୋଟେ ସୌମ୍ୟ ବାବୁ, ସୌମ୍ୟ ବାବୁ ଆସ ଟିକେ କହିଦିଅ କ'ଣ କୁହ, ଏମିତି ଦୁଃଖ କଲେ ହବନି। ଚାଲନ୍ତୁ ଡାଏଟ ଦେଖାବା, ଏଇଟା ଆମର ସବୁ ଜୁନିୟର ଆଶୁତୋଷ ଆନନ୍ଦ, କ'ଣ କହିବ ଟିକେ କହିଦିଅ, ଜୟ ଶ୍ରୀରାମ। ସୋନୁ ପ୍ରାୟ ମାନେ ଆମର ଯେ ସିଷ୍ଟରେ ଫାର୍ଷ୍ଟ ଟାଇମ୍ ଆସା ଦେଖାହେଲା, ପ୍ରାୟ 4 ବର୍ଷ ଆଗ ଆସା ପ୍ରାୟ ହେଇଛି। ଆଉ ଏଇଟା ଆମର ରୁମ୍, ଏଇଟା 321। ଚାଲନ୍ତୁ ଡାଏଟ ପୁରା ସେଇଠି ଦେଖା, ପୁରା ଘୋ ଘା ହବ ପୁରା, ମାନେ ଆମ ବ୍ଲଗ୍ଟା ପୁରା ସେଇଠି ଡାଏଟ ଦେଖାହବା। ସବୁ ପିଲା ତ ଆସିଲାଣି, ମୁଁ କାଲି ରୁମ୍ଟା ତାଲା ପକେଇଛି, ତା ଚାପି ହେଇନାହାନ୍ତି, ତ ମୁଁ ଲାଷ୍ଟ ଫାଇନାଲି ଆସିକି ଆମେ ପହଞ୍ଚି ଗଲୁ। ଏଠି ଦେଖିପାରୁଛେ ମାନେ ବ୍ୟାକ୍ଗ୍ରାଉଣ୍ଡ କେମିତି, ଆମ ହଷ୍ଟେଲ ଆଉ ଦେଖିପାରୁଥିବେ, ଆଉ ଆମ କ୍ୟାଣ୍ଟିନ ଚାଲନ୍ତୁ ପାଖରୁ ଦେଖେଇଦେବି। ଏଇଟା ଆପଣ ଦେଖୁଥିବେ ପୁରା ମାନେ ଖାଇବା ପିଇବା ସବୁ ପଡ଼ିଛି ଏ ବର୍ଷ, ସବୁ ସାଙ୍ଗମାନେ ଅଛନ୍ତି ଆମର। ଆଉ ଏଠି ଦେବୀ ବାବୁ ହାଇ କରିଦିଅ, ସୁଅ ଲୋକ ପୁରା କ୍ୟାମ୍ପସ୍ ପାଇଛନ୍ତି ଏଠି, ଧନ୍ୟବାଦ।
સંબલપુરી ગીત આ નાચ ભાલ લાગે લાગે તને જોરે કોણ ના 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 એ મને એટલે રેડી કે ના સંધી તું ટીક્યા હો એના ચટીરુ આપણ માનકો સંબલપુરી ગીત આ નાચ ભાલ લાગે
तो चालन आमे भी आमा डुहिन मांगर संगीत ढोल निसाल ताले ताल मिसामा सो लेट्स वेलकम देम. Please give a round of applause for Sambalpuri Folk Dance performed by the girls of GC Keunja. Everyone, please give a round of applause. Nuakhai. When Mother Earth is ripe with the harvest and the oceans of paddy sway madly in the wind, the first cut of fragrant grain is offered to Goddess Lakshmi. A jubilant community sings and dances at the prospect of renewed prosperity. Oh,
ପଟେ ଚାଲିଛି ମୁଁ ପଳେଇ ଆଇଲି ଉଧାରୁ ପ୍ରାଇ ଡିଷ୍ଟ୍ରିବ୍ୟୁସନ୍ରେ ଚାଲିଛି ମୁଁ ସେ ଭିଡ଼ିଓରେ ଆମେ ଛାଡ଼ୁନି ଏଥିରେ ମାନେ ଟିକେ ଭିଡ଼ିଓ ଲମ୍ବା ହେଇଯିବ ତାପରେ ଆଉ ମୁଁ ପ୍ରାଇଜ୍ ଭିଡ଼ିଓ ବି ଛାଡ଼ିଥାନ୍ତି ଭାବିଥିଲି ସବୁ ଏଡ଼ିଗେଡ଼ ସବୁ ଛାଡ଼ିଥାନ୍ତି କିନ୍ତୁ ମାନେ ମୋ ପାଇଁ ଗୋଟେ ପୁରା ବହୁତ ବଡ଼ ଦୁଃଖର କଥା ମାନେ ହେଇଗଲା ମୋ ସାଙ୍ଗର ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି ତ ସେଥିପାଇଁ ମୁଁ ଯେତେବେଳେ ଭିଡ଼ିଓଟା ଦେଖିଲି ମାନେ ତାର ଆକ୍ସିଡେଣ୍ଟ ଭିଡ଼ିଓଟା ମୋତେ ଟୋଟାଲ୍ ଭଲ ଲାଗିଲାନି ଭିଡ଼ିଓ କରିବା ପାଇଁ ପୁରା ବହୁତ ମନ ଦୁଃଖ ହେଇ ମୋର ସେଥିପାଇଁ ମୁଁ ପଳେଇ ଆସିଲି ସେଠୁ ଆଉ ଭଗବାନ ପାଖରେ ମୋର ନିବେଦନ ପ୍ରଭୁ ତାକୁ ଟିକେ ଶୀଘ୍ର ଭଲ କରିଦିଅନ୍ତୁ ଆଉ ଛୋଟବେଳେ ସାଙ୍ଗ ହେଇଛି ମାନେ ବହୁତ ମାନେ ମନକୁ ମାନେ ବାଧୁଛି ପୁରା ମାନେ ମୁଣ୍ଡରେ ଖାଲି ସେଇ ଜିନିଷଟା ଚାଲିଛି ଆଉ ମାନେ କିଛି ପ୍ରୋବ୍ଲେମ୍ ତାର ନ ହଉ ସବୁ ଠିକ୍ଠାକ୍ ହେଇଯାଉ ଆଉ ଏତିକି ଭଗବାନ ପାଖରେ ନିବେଦନ ଆଉ ଆମର ଉତ୍କର୍ଷ 3 ଦିନ ହବ ଆଜି ଡେ 1 ଭିଡ଼ିଓଟା ଆଉ ଡେ 2 ମୁଁ କରିବା ପାଇଁ ଟ୍ରାଏ କରିବି ତ ରହିଲି ନମସ୍କାର ଦେଖା ଆମର ଆଉ ଗୋଟେ ଭିଡ଼ିଓରେ ଆଉ ଏମିତି ଭାରତ ଯୋଡ଼ି ରୁହନ୍ତୁ ଆକୁ ଆକୁ ପୁରା ଆପଣ ସମସ୍ତ ଗୋଟେ ଭଲ ଭଲ କଣ୍ଟେଣ୍ଟ ମାନେ ଆସିବି ଠିକ୍ ଅଛି ତ ରହିଲି ନମସ୍କାର ଦେଖା ଆମର ଆଉ ଗୋଟେ ଭିଡ଼ିଓରେ।